ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ସବାଇ ଖାସ। ପ୍ରସ୍ତୁତ ହେଉଛି ସୁନ୍ଦର ହସ୍ତକଳା ଏବଂ ବିଭିନ୍ନ ଘରକରଣା ଜିନିଷ। ଫୁଲ ଚାଙ୍ଗୁଡ଼ି, ଫୁଲଦାନୀ, ଫଳପାଛିଆ, ପେନ୍ ଷ୍ଟାଣ୍ଡ, ସାବୁନ କେସ୍, ହଟ୍ କେସ୍, ଡଷ୍ଟବିନ୍, ସିନ୍ଦୁର ଫରୁଆ, ଭେଣ୍ଟି ବ୍ୟାଗ୍, ମନି ପର୍ସ, ଚେୟାର, ଡାଇନିଂ ଟେବୁଲ, ସୋଫା ସେଟ୍ ଇତ୍ୟାଦି 70 ପ୍ରକାର ଜିନିଷ ପ୍ରସ୍ତୁତ କରୁଛନ୍ତି ମହିଳା। ରାଜ୍ୟ ସମେତ ବାହାର ଦେଶରେ ମଧ୍ୟ ବେଶ୍ ଆଦୃତି ଲାଭ କରୁଛି ଏହିସବୁ ଉପକରଣ। ରାଜ୍ୟର ବିଭିନ୍ନ ମେଳା ଏବଂ ମହୋତ୍ସବରେ ବିକ୍ରି ସହ ମୁମ୍ବାଇ, ଅହମ୍ମଦାବାଦ, ଦିଲ୍ଲୀ ଏବଂ କୋଲକାତାର ବିଭିନ୍ନ ଷ୍ଟଲରେ ମଧ୍ୟ ଉପଲବ୍ଧ ହେଉଛି ଏହିସବୁ ସାମଗ୍ରୀ। ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ ଫାନିଆ ଗ୍ରାମ ପଞ୍ଚାୟତର ସାଲସାହି ଗ୍ରାମରେ ଥିବା ମା ଅନ୍ଧାରିବୁଡ଼ି ସବାଇ ପ୍ରଡ୍ୟୁସର ଗ୍ରୁପ୍ ନାମକ ମହିଳା ସ୍ୱୟଂ ସହାୟକ ସଂଗଠନ ଏହିସବୁ ସାମଗ୍ରୀ ପ୍ରସ୍ତୁତ କରୁଛି। 2014 ମସିହାରେ ମାତ୍ର 60 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିବା ଏହି ଗ୍ରୁପ୍ ବ୍ୟାଙ୍କରୁ କିଛି ଟଙ୍କା ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିଲେ। ପରେ ପରେ ଓର୍ମାସ ତାଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ସେମାନେ ଉତ୍ପାଦନ କରିଥିବା ବିଭିନ୍ନ ଜିନିଷକୁ ମାର୍କେଟିଂ କରିବାରେ ସହାୟକ ହୋଇଥିଲା। ଏବେ ଏହି ଗ୍ରୁପ୍ରେ ପାଖାପାଖି 222 ସଦସ୍ୟ ରହିଛନ୍ତି। ମାସକୁ 8-10 ହଜାର ଟଙ୍କା ପର୍ଯ୍ୟନ୍ତ ଆୟ ହେଉଥିବା ପ୍ରକାଶ କରିଛନ୍ତି ସଦସ୍ୟ ମହିଳା। ଆମେ ଘର କାମ ସକାଳୁ ସାରିକରି 10 ବେଳକୁ ଏଠି ଆସୁ, ଏଠି 2 ପର୍ଯ୍ୟନ୍ତ କରୁ, ଆଉ ଥରେ ଘରକୁ ଖାଇବାକୁ ଯାଉ। ତାପରେ ଆଉ ଗୋଟେ ଲୋକ ଆସନ୍ତି କାମ କରିବାକୁ, ସେମାନେ କରନ୍ତି 5 ଦିନ। ଫୁଲ ପାଛିଆ, ଫଳ ପାଛିଆ, ଡାଇନିଂ, ଚେୟାର, ସୋଫା, ସବୁକିଛି ଯାହା ଜିନିଷ ହେଉଛି ସବୁ ତିଆରି କରି ଜାଣିଛି। ଏଠି ଆମର 70-60 ଏମିତି ପ୍ରଡ଼କ୍ଟ ତିଆରି ହେଉଛି। ରୋଜଗାର ତ ହେଉଛି, ବଡ଼ ଜିନିଷ ହେଲେ 10-15 ହଜାର, ଛୋଟ ଜିନିଷ କଲେ 8-10 ହଜାର, କିଛି ନହେଲେ ବି ମାସକୁ 8-10 ହଜାର ହେଉଛି। ତାପରେ ସେଥିରେ ବି ଛୁଆମାନଙ୍କୁ ପାଠ ପଢ଼େଇଲେ ତ ଖର୍ଚ୍ଚ ମେକଅପ୍ ହେଉନି, କିନ୍ତୁ ସେଇ ଯଦି ଡିଜାଇନ୍ର ନୂଆ ନୂଆ ଜିନିଷ ଆମକୁ ସାର୍ ଯଦି ଶିଖେଇବେ ତାହେଲେ ଆମେ ଆଉ 2 ଅଧିକା ଇନକମ୍ କରିପାରିବା। ମାର୍କେଟରେ ବି ଡିମାଣ୍ଡ ହେବ, କିନ୍ତୁ ଡିମାଣ୍ଡ ମାନେ ମାର୍କେଟରେ ବିକିବା ପାଇଁ ବି ଆମକୁ ଗୋଟେ ସାହାଯ୍ୟ କରିବା ପାଇଁ ଦରକାର। ଏହି ସଂଗଠନକୁ ଛାଡ଼ି ଜିଲ୍ଲାର ଉଦଳା, ବେତନଟି, କୁଳିଅଣା, ପାରିପଦା ଆଦି ବ୍ଲକରେ ମଧ୍ୟ ଅନ୍ୟ ମହିଳାମାନେ ସବାଇ ଘାସରୁ ବିଭିନ୍ନ ଉପକରଣ ପ୍ରସ୍ତୁତ କରୁଛନ୍ତି। ଜିଲ୍ଲାର 19 କ୍ଲଷ୍ଟର ଗ୍ରୁପ୍ ମିଶି ମୟୂରଭଞ୍ଜ ସବାଇ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତିଆରି କରିଛନ୍ତି। ନିକଟରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଏହି ଅଞ୍ଚଳ ପରିଦର୍ଶନରେ ଆସି ମହିଳାମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ତେବେ ସରକାରୀ ସ୍ତରରେ ବିକ୍ରି ପାଇଁ ମାର୍କେଟ ପ୍ରସ୍ତୁତ କରାଗଲେ ଅଧିକ ଉପାର୍ଜନକ୍ଷମ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ସଂଗଠନର ସଦସ୍ୟମାନେ। ବର୍ଷକୁ ଆମର ଏବେ 35-36 ଲକ୍ଷ ଭିତରେ ବିଜନେସ୍ ହେଉଛି, ସେଇଠୁ ଆମେ 7-8 ଲକ୍ଷ ଟଙ୍କା ବେନିଫିଟ୍ ପାଇପାରୁଛୁ। ଯଦି ସରକାରଙ୍କର ଆଉ ଟିକେ ସହାୟତା ରୁହନ୍ତା ଆମେ ଅଧିକା ବେନିଫିଟ୍ କରିପାରନ୍ତୁ। ଘର କାମ କଲା ସତ୍ତ୍ୱେ ବି ସାର୍ ଆମେ ଏସବୁ କାମ କରିପାରୁଛୁ, ଯେଉଁଟା ମାନେ ଆମେ ବେକାର ଟାଇମ୍ଟା ଧରନ୍ତୁ ଘର ରୋଷେଇବାସ ସାରିଲା ପରେ ଆମେ ଅଲଗା ଟାଇମ୍ଟାକୁ ଆଉ ମିସ୍ କରୁନାହୁଁ, ଆମେ ଏଇ କାମରେ ହିଁ କାମ କରୁଛୁ। ସବାଇ ଘାସରୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି କେବଳ ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ବରଂ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ରୋଜଗାର କରିପାରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ସୁଳିଆପଦା ବ୍ଲକ ସାଲସାହି ଗାଁରୁ କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।